ଶୀତ ଦିନେ ଆମର ଯେଉଁ ରେସ୍ପିରେଟରି ଭାଇରାଲ ଇନଫେକ୍ସନ୍ଟା ଅନ୍ୟ ଯେଉଁ ଭାଇରାଲ ଇନଫେକ୍ସନ୍ଟା ଫ୍ଲୁ ହେଉ ଇନଫ୍ଲୁଏଞ୍ଜା ହେଉ କମନ୍ କୋଲ୍ଡ ହେଉ ସେ ଭାଇରାଲ ଇନଫେକ୍ସନ୍ଟା ଶୀତ ଦିନେ ଟିକେ ଅଧିକା ହୁଏ ଯେହେତୁ ଏଇଟା ରିଲେଟେଡ୍ ଭାଇରସ୍ ଗୋଟେ ତେଣୁ ଏଇଟା ବି ଏକ୍ସପେକ୍ଟ କରୁଛନ୍ତି ଏକ୍ସପର୍ଟ ମାନେ ଏଇଟା ବି ଶୀତ ଦିନେ ଟିକେ ଅଧିକା ହେବ ଏ ଥିଲା କରୋନା ଏବଂ ପ୍ରଦୂଷଣକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ରଙ୍କ ପ୍ରତିକ୍ରିୟା ଶୀତ ଦିନରେ ବାୟୁ ପ୍ରଦୂଷଣ ଅଧିକ ରହୁଥିବାରୁ କରୋନା ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ରହୁଛି ବୋଲି କହୁଛନ୍ତି ବିଶେଷଜ୍ଞ ଏବେ ରାଜଧାନୀର ବିଭିନ୍ନ ଛକ ଉପରେ ଟିକେ ଭଲ କରି ନଜର ଏ ହେଉଛି ରାଜଧାନୀର ଝାରପଡ଼ା ଅଞ୍ଚଳର ଦୃଶ୍ୟ ଧୂଳି ଭର୍ତ୍ତି ପ୍ରଦୂଷିତ ପରିବେଶରେ ବଞ୍ଚୁଛନ୍ତି ଅଞ୍ଚଳବାସୀ ଗୋଟିଏ ଗାଡ଼ି ଗଲେ ରାସ୍ତାରେ ଆଖି ଖୋଲି ଚାଲିବା ସମ୍ଭବ ନୁହେଁ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ ହିଁ ବୟାନ କରୁଛି ଯେ ଧୂଳି ଧୂଆଁର ରାଜଧାନୀ ପାଲଟିଛି ଭୁବନେଶ୍ୱର ରାଜଧାନୀରେ ବିଭିନ୍ନ ସ୍ଥାନରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବିଭିନ୍ନ ନିର୍ମାଣାଧୀନ କାମ ପାଇଁ ପରିବେଶ ପ୍ରଦୂଷିତ ହେଉଛି ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାର ରାଜଧାନୀବାସୀ ଅଭିଯୋଗ କରିଛନ୍ତି ବହୁତ ଦିନ ଧରିକି ଏମିତି ଖୋଳା ହୋଇକି ରହିଛି କାମ ଚାଲୁଛି କିନ୍ତୁ ମଝିରେ ମଝିରେ କାମ ଥିମେଇ ଯାଉଛି କାମ ଯେତେବେଳେ ଚାଲୁଛି ଜୋରରେ ଚାଲୁଛି ପୁରା ବନ୍ଦ ହୋଇଗଲେ ବନ୍ଦ ହୋଇଗଲେ ଏ ବିଷୟରେ ମଧ୍ୟ ଆମ ଷ୍ଟେଜ୍ ଫୋର୍ ସିନିୟର ସିଟିଜେନ୍ର ପ୍ରେସିଡେଣ୍ଟ ମହିଳା ସମିତିର ପ୍ରେସିଡେଣ୍ଟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଝାରପଡ଼ା କର୍ପୋରେଟର ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର କାମ ସରିବ ବର୍ତ୍ତମାନ କାମ ଯଦି ତୁରନ୍ତ କରାଯିବା ପାଇଁକି ମୁଁ ସରକାରଙ୍କଠାରେ ବିନମ୍ର ଅନୁରୋଧ କରୁଛି ଏବେ ରାଜଧାନୀ ଭୁବନେଶ୍ୱରର ପରିବେଶ ଲୋକଙ୍କ ବଞ୍ଚିବା ପାଇଁ କେତେ ସୁସ୍ଥକର ତାହା ଉପରେ ଟିକେ ନଜର ପକାଇବା ଏ ହେଉଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଦିଆଯାଇଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୁଧବାର ରାଜଧାନୀରେ ୟୁନିଟ୍ 8ରେ AQI 58.0 IRC ଭିଲେଜରେ AQI 63.0 କ୍ୟାପିଟାଲ ପୋଲିସ ଥାନା ଅଞ୍ଚଳରେ 72.0 ରହିଛି ସେହିପରି ପାତ୍ରପଡ଼ାରେ ଏହା AQI 74.0 ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ 0-50 ମଧ୍ୟରେ ରହିଲେ ଏହା ଲୋକଙ୍କ ପାଇଁ ଭଲ ବୋଲି ଧରାଯାଏ କିନ୍ତୁ ରାଜଧାନୀର ସବୁ ପ୍ରମୁଖ ସ୍ଥାନରେ AQI ରହିଛି ଏହାଠାରୁ ଉର୍ଦ୍ଧ୍ୱରେ ଅର୍ଥାତ୍ ଅସ୍ୱାସ୍ଥ୍ୟକର ପରିବେଶରେ ଜୀବନ କାଟୁଛନ୍ତି ରାଜଧାନୀ ବାସିନ୍ଦା ଶୀତ ଦିନରେ କରୋନା ସଂକ୍ରମଣ ଅଧିକ ବ୍ୟାପିବାର ଏକ ପ୍ରମୁଖ କାରଣ ବାୟୁ ପ୍ରଦୂଷଣ ହୋଇପାରେ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ବିଏମ୍ସିର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀ ବାସିନ୍ଦା ପଲ୍ୟୁସନ୍ ଗୋଟେ ଯାହା ହଉ ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାନ୍ କରିଦେଇଛି ଆମର କ୍ରାକର୍ସକୁ ସେଇଟା ବହୁତ ଭଲ ହେଲା ନହେଲେ ଗୋଟେ ଶୀତ ଦିନ ଗୋଟେ ପଲ୍ୟୁସନ୍ ଲେବୁଲ୍ ଟିକେ ଅଧିକ ରହେ ପର୍ଟିକୁଲାର ଦୀପାବଳି ପରେ କ୍ରାକର୍ସ ପରେ ସେ ଯେଉଁ ଏୟାର ପଲ୍ୟୁସନ୍ ସେଇଟା ଗୋଟେ ରେସ୍ପିରେଟରୀ ଡିଜିଜ୍ ଗୁଡ଼ାକୁ ଅଧିକା କରିବାର ସମ୍ଭାବନା ଅଛି ଆଉ ଏ ରାସ୍ତା ଯେଉଁ କାମ ହେଲାଣି ଦେଢ଼ ମାସ ଦୁଇ ମାସ ହେଲାଣି କାମ ହେଲାଣି ରାସ୍ତା କାମ ସରୁନି ଏ ଧୂଳି ଉଡ଼ି ଘର ଦ୍ୱାର ଚାରିଆଡ଼େ ଧୂଳି ଶ୍ୱାସ ନିଶ୍ୱାସ ନେବା ପାଇଁ ବି କଷ୍ଟ ହେଉଛି ସବୁ ଜିନିଷପତ୍ର ନଷ୍ଟ ହୋଇଗଲାଣି ଆଉ ଚଳିବା କଷ୍ଟକର ଏ କରୋନା ଟାଇମ୍ରେ ଶ୍ୱାସ ନେବା ପାଇଁ ସୁବିଧା ସରକାର କଲାବେଳକୁ ଏଠି ଶ୍ୱାସ ରୁଦ୍ଧ ହୋଇଯାଉଛି ଲୋକଙ୍କୁ ସଫା ଏବଂ ସୁସ୍ଥ ରହିବାକୁ ପରାମର୍ଶ ଦେଉଥିବା ବିଏମ୍ସି ରାଜଧାନୀବାସୀଙ୍କୁ ଦେଇପାରୁନି ବଞ୍ଚିବା ପାଇଁ ସୁସ୍ଥ ପରିବେଶ ଲୋକଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ବଞ୍ଚିବାକୁ ଛାଡ଼ି ନିଘୋଟ ନିଦରେ ଶୋଇଛି ବିଏମ୍ସି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍